କ'ଣ ରେ ସାଙ୍ଗମାନେ ଏତେ ବର୍ଷ ପରେ ମିଶିଲେ କିଏ କ'ଣ କରୁଛ? ମୁଁ ଏମିତି କାମ କରୁଛି ମୋ ତଳେ ଶହ ଶହ ଲୋକ କାମ କରନ୍ତି। ଆରେ ବା, ଏମିତି କ'ଣ କାମ କରିଦେଉଛୁ ଯେ ଶହ ଶହ ଲୋକ ତୋ ତଳେ କାମ କରୁଛୁ ରେ? ମୁଁ ମେସ୍ତ୍ରୀ କାମ କରୁଛି, ବଡ଼ ବଡ଼ ବିଲ୍ଡିଂ ଉପରେ ଯାଇକି ମେସ୍ତ୍ରୀ କାମ କରୁଛି। ମୋ ତଳେ ଶହ ଶହ ଲୋକ ସେ ଅଫିସରେ ଏକା କାମ କରନ୍ତି। ସେଇଟା ଏକା ମୁଁ କହୁଥିଲି। ଭାଇ ତୁ କି କାମ କରୁଛୁ ସେ କଥା କହୁନୁ? ମୁଁ ଏମିତିକା କାମ କରୁଛି, ମୋ ପାଖରେ ଯେକୌଣସି ନେତା ହଉ ମନ୍ତ୍ରୀ ହଉ ଯେକୌଣସି ଲୋକ ମୁଣ୍ଡ ନୁଆଁଇକି ଆଗ ରହିବାକୁ ପଡ଼ିବ। ଆରେ ବା, ତୁ ବି ବଡ଼ ଲୋକ ହେଇଗଲୁ। ତୁ କି କାମ କରୁଛୁ ରେ? ତୋ ପାଖରେ ସମସ୍ତେ ଲୋକ ମୁଣ୍ଡ ନୁଆଁଇକି ରହୁଛନ୍ତି। ମୁଁ ଗୋଟେ ଭଣ୍ଡାରୀ ହେଇଛି, ତେଣୁ ଯେକୌଣସି ଲୋକ ଆଇଲେ ମୋ ପାଖରେ ମୁଣ୍ଡ ନୁଆଁଇକି ରହିବାକୁ ପଡ଼ିବ। ତାର ନହେଲେ ତାର କାନ ଫାନ କାଟିଦେବି। ମୁଁ ଆଗୁରା କହିଦେଉଛି, ମୁଣ୍ଡ ନୁଆଁ ନଇକି ରହିଲେ କାନ ଫାନ କଟିଯିବ ବୋଲେ ସେମାନେ ମୁଣ୍ଡ ନୁଆଁଇକି ରହୁଛନ୍ତି, ତ ମୁଁ ତାଙ୍କର ବାଳ କରୁଛି। ଆଉ ଭାଇ ତୁ କହୁନୁ, ତୁ କି କାମ କରୁଛୁ? ମୁଁ ଏମିତିକା କାମ କରୁଛି, ଯେତେ ବଡ଼ ମିଟିଂ ହେଲେ ବି ଯେତେ ବଡ଼ ଭୋଜି ହେଲେ ବି ଫାଷ୍ଟ ଲୋକ ମୋତେ ଏକା ଡାକିବେ। ହଁ ତାହେଲେ ତ ବଡ଼ କଥା, ଭଲ କଥା। ତୁ ବି ବଡ଼ ଲୋକ ହେଇଗଲୁ। ତୁ ଏମିତି କ'ଣ କାମ କରୁଛୁ ଲୋକ ତୋତେ ଫାଷ୍ଟ ଡାକୁଛନ୍ତି? ମୁଁ ବଡ଼ ଗୋଟେ ଷ୍ଟେଜ୍ ଗୋଟେ ରଖିଛି। ସେ ଷ୍ଟେଜ୍ଟା ପକେଇଲେ ଏକା କେଉଁ ହେଲେ ମିଟିଂ ହେବ, କେଉଁ ହେଲେ ଭୋଜି ହେବ। ସେଥିପାଇଁ ମୋତେ ଫାଷ୍ଟ ଲୋକ ଡାକୁଛନ୍ତି।